देख आम कूअर पानी काढ़ुचु रोषे करने कड़कनाथ ये सिर्फ नाम नहीं ब्रांड है ब्रांड। हेलो हाय नमस्कार मुझे आपण प्रिय संग्राम आ गए नुआ वीडियो को स्वागत करुच्ची। आज आम बाहर जाइए बुलायापी पालहड़ा पाखे थी सानचिलिका तो फास्ट टाइम आसुचु के आसी नु आगु सानचिलिका शुणी बहुत सान चिलिका एमती गोटे जगह अच्छी तो सो पालहड़ा पाखे अच्छी तो पालहड़ा भी जीवनी खमारोड पाखापाखि हो 10 किलोमीटर दूर हो तो आम से जाऊँ आईटी मुझे आपको देखी सान चिलिकार जगटा देखिए केमती कौन जगटा अच्छी चलो जा तो ये आम गोटे पेट्रोल पंप पाखे आसिक पहुँची जाइचु मायारा पेट्रोल पंप जोटा कि आमर खमार पाखापाखि अच्छी आमर से तेल पकईकी जीवु यहाँ आम गाड़ी अच्छी तो आम गत भिडियो आम गोटे टाटा पंच आसलु आम आसीचु गोटे कोइड्रे से सेम सांग मैंने अच्छा आमर बाकी जड़े ना आउ जड़े नुआ आड़े आठिक जाकि देखिए सान चिलिका जगटा केमती कौन हो देखिए पाखापाखि पलि आसचु सेकेंड चिलिका ये लिखाई बोर्ड रे द्वितीय चिलिका आउ सामने देखी पारे द्वितीय चिलिका मैंने समुद्र कह प्रवेश करूँ जी पानी भाविलु जी पानी ना पानी बहुत कमी जाइए चलो जाओ देखा सीधा चला चल रिया बुली ना सो लेट कोने आम के उले देना तो मैं बुलु तो आमे बे पळे आसचु द्वितीय चिलिका माने सेकेंड चिलिका पळे आसचु पानी बहुत दूर रे अछि पाहाकु जीवा के समय पर पाहाकु जीवा तो देखंतु एमदी किछि जगह अछि जार ना होछि द्वितीय चिलिका ये पालहड़ा खमार मझी रे की अछि माने एमदी कि पानी को एमदी बंद हेकी रखाई पहाड़ फाड़ देकी तो देखी पारे दूर को दूर रे बहुत दूर रे पानी अच्छी आमर ये किसी भोजी प्रिपरेशन चली रोषेबास टे हम खियापिया टे हम तापर बुली बुला कि जीवा एमती किसी अच्छी जगह देख आम कूअर पानी काढ़ुचु रोषे करने कूअर पानी कड़ा होमर बहुत स्ट्रगल कर पानी कड़ा हो कूअर आ जड़े धरी चली एक्चुअली मैंने गोटे भोजी कर मजा गोटे अलग टाइप ना जगह पूरा बढ़िया अच्छे फुल कर
ରୋଷେଇ ପାଇଁ ଆମର ଜାଗା ପ୍ରସ୍ତୁତ ହେଇଯାଇଛି, ଜାଗା ସିଲେକ୍ସନ ହେଇଯାଇଛି। ତୁ କରୁନୁ ଖରାପ ରୋଷେଇ ମତେ ଦେଖିଲେ ବି ଖରାପ ଲାଗେ। କଣ କରିବ ପଡେ ଯେ କେତେବେଳେ ପଡେ ସେଇଟା ହଉଛି ମେନ୍ ପଡେ ତ ସବୁ। ଏବେ ଆମର ଚିକେନ ପଡିଗଲା, କଡକନାଥ ଚିକେନ ଦେଖନ୍ତୁ ପୁରା କଳା କଳା ଚିକେନ ଦେଖିବା ପାଇଁ ଗୋଟେ ଅପରିଷ୍କାର ରକ୍ତ ବି କଳା କଡକନାଥ। କଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। କଡକନାଥ ଚିକେନ ତ ବର୍ତ୍ତମାନ ଆମର ସବୁ ରୋଷେଇ ସରିଯାଇଛି, ଭାତ ଚିକେନ ସବୁ ହେଇଯାଇଛି। ତ ଏବେ ଆମେ ଯାଉଛୁ ସେ ଜାଗାକୁ ଗାଧେଇବା ପାଇଁ। ଆଉ ଗାଧେଇକି ଆସିଲା ପରେ ଭାତକୁ ଚିକେନ ଟିକେ ଖିଆ ହବ। ତ ନୂଆ ଜାଗାରେ ବୁଲିକି ଟିକେ ରୋଷେଇବାସ କରିକି ଖାଇବାର ମଜା ଟିକେ ଅଲଗା ପ୍ରକାର। ତ ଏମିତି କିଛି ଆଜିର ଭିଡ଼ିଓଟି ହେଉଛି। ତ ମୋତେ ଲାଗୁଛି ନିହାତି ଭାବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ୟା ପରେ ଆମେ ଗାଧେଇକି ଆସିଲା ପରେ ଖାଇବୁ, ଖାଇସାରିକି ପୁଣି ପ୍ୟାକ୍ କରିକି ପୁଣି ଘରକୁ ଯିବା ଆଉ। ତ ଚାଲ ଏବେ ଯିବା ଗାଧେଇକି ଆସିବା ନୂଆ ପାଣିରେ, ଟିକେ ଦେଖି ଚାହିଁ ଗାଧେଇବାକୁ ପଡ଼ିବ, କାରଣ ପର ଗାଁ ପୋଖରୀ ଆଉ ନିଜ ଗାଁ ମଶାଣି ଟିକେ ଭୟ ଲାଗେ ତ ସେଥିପାଇଁ। ସେକେଣ୍ଡ ଚିଲିକା ଯୋଉ ଖମାରୋଡ ପାଖାପାଖି 15 କିଲୋମିଟର ଦୂର ହେଇଯିବ ବୋଧେ। 15 କିଲୋମିଟର ହେଇଯିବ ପୁରା, ମାନେ ରାସ୍ତା ଭଲ ଅଛି, ଏମିତି ନୁହେଁ ଯେ ମାନେ ଟିକେ ମରମ ରାସ୍ତା ଅଛି, କିନ୍ତୁ ପୁରା ଗାଡି ଆସିବ, ପୁରା କାର ଆସିବ। ତ ଜାଗାଟା କେମିତି କଣ ଲାଗିଲା ତମକୁ? ଜାଗା ଭଲ ଅଛି, କିନ୍ତୁ ମେନ୍ ହେଲା ଏବେ ଟାଇମିଂ କହିବାକୁ ନାହିଁ। ହଁ ଟାଇମ ବର୍ତ୍ତମାନ ଟିକେ ନାହିଁ, ଯେହେତୁ ଆରମ୍ଭରୁ ଆସିଲେ ପାଣି ତ ଏବେ ଆସିବାର ଆରମ୍ଭ ହେଇଯାଏ, କାହିଁକିନା ଇଏ ଗୋଟେ ହଉଛି ମାନେ ବନ୍ଧ ଆକାରର, ମାନେ ଆମ ଡ୍ୟାମ ଟାକୁ ବନ୍ଧ କରିକି ରଖିଛନ୍ତି ସେଇ ଜିନିଷଟା। ଯେମିତି ତୋଦ୍ରା ଘାଟି ହଉ, ତୋଦ୍ରା ଘାଟି ହଉ, ସେ ଚିଲିକା କିନ୍ତୁ ହଉ। ତୋଦ୍ରା ଘାଟି ବହୁତ ବଡ ହବ। ଦୋଦରା ଘାଟି ତ ବହୁତ ଜାଗା ବଡ, କିନ୍ତୁ ଦୋଦ୍ରା ଘାଟିରୁ ବଡ ହବ ପାଣି, ଯୋଉ ମାନେ ପାଣି ସ୍ପେସ୍ ପାଣି ରଖିବା ପାଇଁ ସ୍ପେସ୍ ଅଛି, ବହୁତ ବଡ ଅଛି ଜାଗାଟା। ପାଣି ଯେତିକି ଏବେ ଅଛି, କିନ୍ତୁ ଦୋଦରା ଘାଟି ବହୁତ ପାଣି କମ ଅଛି। ବହୁତ ପାଣି କମ ଅଛି, ପାଣି କମ ଅଛି, କିନ୍ତୁ ଜାଗା ପୁରା ଭଲ ଅଛି, ପୁରା ମାନେ ଜଙ୍ଗଲ, ପାହାଡ, ପାଣି, ଆଉ ପୁରା ଚାରିଆଡେ ପୁରା ଗ୍ରୀନ ଗ୍ରୀନ, ପୁରା ଗ୍ରୀନ ଗ୍ରୀନ ଘାସ, ପୁରା ତମେ ଷ୍ଟାଡିୟମ ରେ ଛିଡା ହେଇଯିବ, ପୁରା ସେମିତି ଲାଗିବ। ବର୍ଷା ଏଣ୍ଡ ନହେଲେ ଆମର ଶୀତ ଆରମ୍ଭ ଆଉ। ବର୍ଷା ଏଣ୍ଡ ରେ କଣ ଇଏ ପୁରା ଯେତେବେଳେ ଫୁଲ ହେଇଯିବ, ଦେଖିବା ପାଇଁ ପୁରା ଗଜବ ଲାଗିବ। ଆପଣ ଆସିବେ ଶୀତ ମାନେ ଆରମ୍ଭରୁ। ହଁ ଶୀତ ଆରମ୍ଭରୁ ଡିସେମ୍ବର ଆସିଲେ ପୁରା ଭୋଜି ପାଇଁ ମସ୍ତ। ଯଦି ଆପଣ କେବେ ଭୋଜି ପାଇଁ ପ୍ଲାନ କରନ୍ତି ନ୍ୟୁ ଇୟର ରେ, ତ ଏଇ ଜାଗା ନିହାତି ଆସନ୍ତୁ। ଆଉ ଭୋଜି ପାଇଁ ମସ୍ତ ଜାଗା ଅଛି, ମାନେ ଜଙ୍ଗଲ ବି ଅଛି, ଭୋଜି କରିବା ପାଇଁ, ବୁଲିବା ପାଇଁ ବି କିଛି ଅଛି, ଖେଳ ମସ୍ତ ଜାଗା ଅଛି। ଆସନ୍ତୁ ଥରେ ଭୋଜି କରିକି ଯାଆନ୍ତୁ। ତ ଆମର ଏବେ ଖାଇବା ପ୍ରସ୍ତୁତ ହେଇଯାଇଛି, ଭାତ ଆଉ କଡ଼କନାଥ ଚିକେନ, ଭାତ ପୁରା ଦେଖନ୍ତୁ, ଚିକେନ ବି ପୁରା କଳା କଳା ଦେଖିବା ପାଇଁ, ପୁରା ମସ୍ତ ହେଇଛି। ଏବେ ଖାଇବା, ଖାଇସାରିକି କଥା ହଉଛି, ଆଉ ଖାଇସାରିକି କଥା ହଉଛି। ଆରେ ହେତିକି ଦେ, ଏତେ ମୁଁ ଖାଇବିନି, କିଛି ଜଣା ପଡିବନି। ମତେ ଭାତରେ ଆମର ଭୋଜି ଫୋଜି ଖାଇସାରିଲା ପରେ ଆମର ବାସନ ମଜା କାର୍ଯ୍ୟକ୍ରମ ଚାଲିଛି। ପୁରା ଆରାମସେ ବାସନ ଫାସନ ମାଜି ଆରାମସେ ଏଇଟା ଗାଡ଼ିରେ ଭର୍ତ୍ତି କରି ଚାଲିବା ଆଉ। ତ ଆମର ଏଠି ବାସନ ମଜା ସରିଗଲାଣି, ଆଉ ପୁରା ଖିଆପିଆ ସରିଲା ମାନେ ତ ବାସନଟା ନିହାତି ମାଜିବାକୁ ପଡ଼ିବ ଶେଷରେ। ଆଉ କିଏ ମାଜିବ? ଆଉ କିଏ ଅଛି ଯେ ଆମର ମାଜିବ କହିଲ ଭାଇମାନେ? ସଉଡୁ ଅଛନ୍ତି ମାଜିବେ ଆମର ଆଉ। ତ ଦେଖିଲେ ଆପଣମାନେ ଏଇଭଳିଆ ଭାବରେ ଆଜି ଆମର କିଛି ଭିଡ଼ିଓ ଥିଲା। ଆମେ ଆସିଥିଲୁ ପାଖାପାଖି ଦିନ 10ଟା ବେଳେ ବାହାରିକି ସେକେଣ୍ଡ ଚିଲିକା, ଯେଉଁଟାକି ଆମର ପାଖାପାଖି ତାଲଚେରୁ ହେଇଯିବ 80 କିଲୋମିଟର ପାଖାପାଖି ହେଇଯିବ, 75-80 ଭଳିଆ ହେଇଯିବ। ଆଉ ଖମାରରୁ ପାଖାପାଖି ହେଇଯିବ 15 କିଲୋମିଟର। ତ ଏଠିକି ଆସିଲୁ, ନୂଆ ଜାଗା ଗୋଟେ ଦେଖିଲୁ, ଆଉ କଡ଼କନାଥ ଚିକେନ ଆଉ ଗରମ ଗରମ ଭାତ ଟିକେ ହେଲା, ଗାଧୁଆ ପାଦ ଟିକେ ହେଲା,
ଆଉ ଭାତ ଭାତ ଖାଇକି ଟିକେ ପୁଣି ଟିକେ ବୁଲି ଦେଇକି ଏବେ ଆମେ ବାହାରି ଯିବୁ ଘରକୁ। ସବୁ ହେଇଯାଇଛି, ସବୁ ସରିଯାଇଛି। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ।